अगर ये वीडियो आपको पसंद आए तो लाइक करें और शेयर अवश्य करें। ସୁରତ ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ରାଜେଶ କୁମାର ପାଢ଼ୀ। ଶୀତଦିନିଆ କୋହଳା ପାଗରେ ଏଠିକାର ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଅମରୋଲିର ତାପି ନଦୀ ତଟରେ ଆଜି ଗୋଟିଏ ବନ୍ଧୁ ମିଳନର ଉତ୍ସବ ପାଳନ କରିଥିଲେ। ସେଠି ମଉଜ ମଜଲିସ୍ ସହିତ ନିଜ ମନରେ ଭାତୃତ୍ୱ ସ୍ଥାପନ କରିବା ପାଇଁ ଏଠି ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ଆସନ୍ତୁ ସେଠିକାର କିଛି ଓଡ଼ିଆ ଭାଇ ଭଉଣୀମାନେ ଭାଇମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଆଜିର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା ସେ ବିଷୟରେ। ଭାଇ, ଆଜି ଆମେ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲେ, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ସେ ବିଷୟରେ ଟିକିଏ କହିବେ? ଜୟ ଜଗନ୍ନାଥ। ମୁଁ ହେଲି ନାରାୟଣ ସାହୁ, ଆଉ ସମସ୍ତ ଓଡ଼ିଆ ଭାଇମାନଙ୍କୁ ଅଭିନନ୍ଦନ। ଆଉ ଆଜି ଆମର ଅମରୋଲିର ତାପି ନଦୀ ମୁହାଣରେ ସମସ୍ତ ଓଡ଼ିଆ ଆମର ଅମରୋଲି ଭାଇମାନଙ୍କୁ ନେଇ ଗୋଟେ ବନ୍ଧୁ ମିଳନ ଆରମ୍ଭ କରାଯାଇଥିଲା। ସେଠାରେ ଆମର ପାଖାପାଖି 150-200 ଲୋକ ଭାଇଙ୍କୁ, ଆଉ କିଛି ସ୍ୱତନ୍ତ୍ର ଅତିଥିକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା କି ଆମେ ଓଡ଼ିଆରେ ରହୁଛନ୍ତି, ଆମର ଏଠି ସୁରତରେ ଯେତେ ବି ଓଡ଼ିଆ ଭାଇ ରହୁଛନ୍ତି ସେମାନଙ୍କୁ ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ ମିଶିବା ପାଇଁ ଗୋଟେ ଏଇଟା ଗୋଟେ ସମସ୍ତେ ମିଶିକି ଆଜି ଗୋଟେ ପିକନିକ୍ ପାର୍ଟି କଲୁ। ଏଇଟା ଗୋଟେ ଫାଷ୍ଟ ଆମର ଅମରୋଲି ସାଇଡ଼ରେ ଆମର ଯେଉଁ ଯୁବକ ଭାଇମାନେ ଅଛୁ, ଆମର ଏଇଟା ଫାଷ୍ଟ। ଆଉ ଆଶା ରହିବ କିଛି ଏଥିରେ ବି ଗଲତି ଥାଇପାରେ, ତ ନେକ୍ସଟ ଟାଇମ୍ ଆମେ ଆହୁରି ଭଲ କରିବାକୁ ଆମେ ଚେଷ୍ଟା କରିବୁ। ଆମ ସହିତ ଆଉ କିଛି ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେଉଁ ବନ୍ଧୁ ମିଳନ ହୋଇଥିଲା, ବନ୍ଧୁ ମିଳନର ଲକ୍ଷ୍ୟ କ'ଣ ଥିଲା ସେ ବିଷୟରେ କହିବେନି? ଆମେ ଏଇଠି ଗୋଟେ ଯେଉଁ ପ୍ରୋଗ୍ରାମ କରିଥିଲୁ ପାଇଁ ପିକନିକ୍ ପାର୍ଟି, ଏଇଠି ଆମର ରହୁଥିବା ଯୁବକମାନେ, ଯେମିତିକି ଆମର ଓଡ଼ିଆ ଭାଇମାନେ ଯିଏ ଯୁବା, ସେ ତାଙ୍କ ଏନକରେଜମେଣ୍ଟ ବଢ଼ାଇବା ପାଇଁ, ଆମ ଓଡ଼ିଆବାସୀମାନଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ ଆଉ ଗୋଟେ ଲକ୍ଷ୍ୟର ସହିତ ଆମେ କାର୍ଯ୍ୟକ୍ରମ କରିଥିଲୁ। ସେ ଲକ୍ଷ୍ୟ ଥିଲା ଯେ ଆମେ ଗୋଟେ ସ୍ୱତନ୍ତ୍ରତା କାର୍ଯ୍ୟକ୍ରମ କଲେ ଆମ ଓଡ଼ିଆଭାଷୀମାନେ ଯେଉଁ ଲେବରିଂ ୱାର୍କ କରୁଛନ୍ତି ୟା ଅନ୍ୟାନ୍ୟ ୱାର୍କ କରୁଛନ୍ତି, ତା'ଠୁ ଉତ୍ପୃଷ୍ଟ ହୋଇ ତାକୁ ଗୋଟେ ଖୁସିର ଲାଭ ନେବେ। ତା ନମସ୍କାର, ମୁଁ ନରେନ୍ଦ୍ର ପାଣିଗ୍ରାହୀ, ଆମର ଅମରୋଲି ଯୁବା ଓଡ଼ିଆ ଟିମ୍ରୁ ଜଣେ ସଦସ୍ୟ। ଆଜି ବନ୍ଧୁ ମିଳନର ଯେଉଁ ପ୍ରୋଗ୍ରାମ ଜାନୁଆରୀ ଫାର୍ଷ୍ଟରେ ଯେଉଁ ଆମେ ଏଠି ସଫଳ ରୂପରେ କରିଛୁ, ତା ବିଷୟରେ ମୁଁ କିଛି କହୁଛି। କାହିଁକିନା ୟାର ମିନିମମ୍ 5 ଦିନ ପୂର୍ବରୁ ଆର କିଛି ପ୍ଲାନିଂ ହେଲା, ଅଚାନକ ପ୍ଲାନିଂ ହେଲା, ସମସ୍ତଙ୍କୁ ଏହା ବିଷୟରେ ଚର୍ଚ୍ଚା କରାଗଲା, ସମସ୍ତେ ଇଣ୍ଟରେଷ୍ଟ ନେଲେ। ଆମେ ପୁରା ଅମରୋଲିରୁ ଯୁବା ଟିମ୍ ଆମେ 10 ଜଣ ମିଶିଲୁ, କମିଟି ହେଲୁ, ସେ ବିଷୟରେ ଡିସ୍କସ୍ କରି ତାକୁ ପ୍ରୋସେସ୍ କରିବା ପାଇଁ ଆରମ୍ଭ କଲୁ, ଯାହାଦ୍ୱାରା କି ସଫଳ ରୂପରେ ଆମେ ଏହାକୁ ସମ୍ପୂର୍ଣ୍ଣ ଯେତେ ଦୂର ସଫଳ କରିପାରିଲୁ। ଏଥିରେ ଆମେ ସମସ୍ତ ଗେଷ୍ଟମାନଙ୍କୁ, ଅଗ୍ରଗଣ୍ୟମାନଙ୍କୁ ଇନଭାଇଟ୍ କରିଥିଲୁ। ସେ ଭିତରୁ କିଛି ଲୋକ ନିଜର ପ୍ରୋଗ୍ରାମ ଯୋଗୁଁ ବ୍ୟସ୍ତ ଥିଲେ, ବାକି କିଛି ଲୋକ ଯୋଗଦାନ ଦେଇ ଆମର ପ୍ରୋଗ୍ରାମକୁ ସଫଳ କଲେ। ଆମେ ଆସିଥିଲୁ, ବହୁତ ନୂଆ ନୂଆ ଜିନିଷ ଦେଖିଲୁ, ଏବଂ କେତେ ଦିନ ପରେ ଆମେ ଦୋସ୍ତାର ସବୁ ମିଶିଲୁ ଏକ ଜାଗାରେ, ତ ବହୁତ ମଜା ଆସିଲା। ପିଲାମାନେ ମଧ୍ୟ ଏ ପ୍ରୋଗ୍ରାମରେ ଭାଗ ନେଇଥିଲେ, ଗୀତ ନାଚ କଲେ, ବହୁତ ଏନ୍ଜୟ କଲୁ। ସିଙ୍ଗରମାନେ ବି ଆସିଥିଲେ। ଆମ ମନେ ବନ୍ଧୁ ମିଳନକୁ ଆସିଥିଲୁ, ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ମଜା ଲାଗିଲା, ସମସ୍ତେ ମିଶିଲୁ, ସବୁ ଓଡ଼ିଆ ଭାଇ ଭଉଣୀମାନେ ଏନ୍ଜୟ କଲୁ, ବହୁତ ନୂଆ ନୂଆ ଜିନିଷ ଦେଖିଲୁ, ନୂଆ ଲୋକଙ୍କୁ ମିଶିଲୁ, ବହୁତ ମଜା ଆସିଲା। ଆପଣ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍।